ଲଙ୍କା ଚୋବେ ଦେଇକି ସମ୍ବିସାରଙ୍କ ସହିତ ପୁଣି ଏତେ ଦିନ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଲି। ମୁଁ ପୁରା ଏକ୍ଜିମୋ ଭଳିଆ ଦେଖାଯାଉଛି। ଏକ୍ଜିମୋ ମାନେ? ଏକ୍ଜିମୋ ତ ଜାଣିନ? ତୁନ୍ଦ୍ରା ଅଞ୍ଚଳର ଅଧିବାସୀ। ମୁଁ ଏକ୍ଜିମୋ ମାନେ ଓହୋ ତୁନ୍ଦ୍ରା ଅଞ୍ଚଳ। ହଉ ଠିକ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆଜି ସମ୍ବିସାରଙ୍କ ସହିତ ମୁଁ ପୁଣି କୁଆଡ଼େ ଗୋଟେ ଯିବୁ। କୁଆଡ଼େ ଯିବାର ନାହିଁ, ଏଇ ଜଗତସିଂହପୁର ମାର୍କେଟରେ ବୁଲିବି। ବହୁତ ଦିନ ହେଲା ମୁଁ ବ୍ଲଗ୍ ଆଣିପାରିନି। ଶୀତ ଲାଗୁଛି, ମୁଁ ଏମିତି କଟକରେ ବଇଛି, ଇଏ ଟୋଟାଲି କିଛି ପିନ୍ଧିନି ଯାଉଛି। ମାନିବାକୁ ପଡ଼ିବ, ପିନ୍ଧିକି ଯିବୁ। ମୁଁ ଜ୍ୟାକେଟ ଗଳେଇକି ଯିବି। ଜ୍ୟାକେଟ ଆଜି ଟିକେ ଶୀତ କମ ଅଛି, ସେଥିପାଇଁ ମୁଁ ଏଇ ରୂପରେ ବସିଛି। ଥଣ୍ଡା ଲାଗୁଥିଲା। ହଉ ଠିକ ଅଛି, କୁହୁଡ଼ି ପଡ଼ିଯିବ ତ ଚାଲ। କୁହୁଡ଼ି ପଡ଼ିଯିବ, କୁହୁଡ଼ି ମତେ କାଟ କରିବନି। ହଉ ହେଲା ଆଉ। ନା ଚାବି ତ ଚାବି ପକା। ଚାବି ମୁଁ ପକେଇବି ଅଛି। ହଉ ଠିକ ଅଛି। ତ ଗାଇସ୍, ମୁଁ ଆପଣମାନଙ୍କୁ ଏବେ ତାଲା ପକେଇବି ଶିଖେଇବି। ତାଲା ପକେଇବା ଦେଖାଯାଅ। ଚାବି କେମିତି? ଲୋକ ହସିବେ ବୁଝିଲୁ। ତାଲା ପକେଇବି ଗାଇସ୍ ଆପଣଙ୍କୁ। ଚାବି ମୁଁ ରଖିବି ନା ତମେ ରଖିବ? ଗାଡ଼ି ଚାବି ଅଛି ବୋଧେ। ତ ଗାଇସ୍, ଆମେ ବାହାରିଲୁ। ଗାଡ଼ି ଇଏ କରୁଛନ୍ତି, ଗାଡ଼ି ଷ୍ଟାର୍ଟ କଲେ। ମୁଁ ଆଜି ଟୋପି ପିନ୍ଧିନି, ଷ୍ଟାଇଲ୍ ମାରିକି ଆଇଛି। ଆଜି ଟୋପି ପିନ୍ଧିନି, ମତେ କିନ୍ତୁ ଶୀତ କଲା। ଟୋପି ମୁଁ ଆଜି ପିନ୍ଧିନି, ଦେଖାଯାଉ ମୁଁ ସର୍ଭାଇଭ୍ କରିପାରୁଛି କି ନାହିଁ ବିନା ଟୋପିରେ। ଗାଇସ୍, ମୁଁ ତ ପଳେଇ ଆସିଲି, ଟୋପିଟା ଆଣିଲି। ସମ୍ବିସାର ଟୋପି ପିନ୍ଧୁଛନ୍ତି, ମୁଁ ତାଙ୍କୁ ମାଗୁଛି ଟୋପି ଦେବା ପାଇଁ, କିନ୍ତୁ ସେ ଦେଉନାହାନ୍ତି। ମୁଁ ସର୍ଭାଇଭ୍ କରିବାକୁ ଚେଷ୍ଟା କରୁଛି, ଶୀତଟା ଜୋରରେ ହେଉଛି। ସମ୍ବିସାରଙ୍କୁ ସେଥିପାଇଁ କହିଲି ଧୀରେ ଧୀରେ ଗାଡ଼ି ଚଲେଇବା ପାଇଁ। ସମ୍ବିସାରଙ୍କ କଥା ଶୁଣିକି ଗାଡ଼ି ଚଲାଉଛନ୍ତି ଦେଖ, ସେଥିପାଇଁ ମୁଁ ଯାଉଛି। ଇଏ ତାଙ୍କ ଧୁଆ ଧୁଇ ହେଲାଣି। ସମ୍ବିସାର ଏତେ ଶୀତରେ ଲସି ପିଇବାକୁ ଆସିଛନ୍ତି। ଆଜ୍ଞା କେତେବେଳେ ଯାଇଥିବି ମନେ ନାହିଁ। ଆ ପୂର୍ବଥର ଆସିଥିଲି ନା, ଆଉ ଥରେ ପିଇକି ଯାଇଥିଲୁ ଆମେ। ହଁ, ମୁଁ ଆଉ ଥରେ ବୋଧେ ଫେରିକି ଯାଇଥିବି କେବେ ଆଉ। ହେ ଭାଇ ଚାଲ ଚାଲ। ଗୋଟେ ରାମ ମନ୍ଦିର, ତ ରାମ ଲକ୍ଷ୍ମଣ ସୀତାଙ୍କୁ ଶୀତ କରୁଛି ବୋଲି ଶାଲ ଘୋଡ଼ିଯାଇଛନ୍ତି। ହନୁମାନ ବି ଶାଲ ଘୋଡ଼ିଯାଇଛନ୍ତି। ହନୁମାନ କାହାନ୍ତି? ହଁ, ତଳେ ହନୁମାନ ବି ଶାଲ ଘୋଡ଼ିଯାଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ୱାଓ, ଜୟ ଶ୍ରୀରାମ। ଏଇ ସମ୍ବିସାର ମୋତେ ଏଇ ବିଗ୍ ବବୁଲ ଧରିଦେଲେ, ଏଇ ଚୁଇଙ୍ଗମ୍ ଖାଇବାକୁ ଭଲ ଲାଗେ ବୋଲି। ପରିବା କଟା ହେଇଛି, ଆଜି ଭେଜି ସବୁ ସିଝିବା ଉପରେ। ପୁଣି ଆଉ 2 ମିନିଟ୍ ସିଝା। ବର୍ତ୍ତମାନ କ୍ୟାପ୍ସିକମ୍ଟା ପଡ଼ିବ, କାରଣ ଜଗତସିଂହପୁରରେ ବ୍ରୋକୋଲି ମିଳିବା କଷ୍ଟ। ଏବେ ଲେମ୍ବୁ ଟିକେ ଚିପୁଡ଼ା ହବ। ସମ୍ବିସାର ତମକୁ ଭଲ ଲାଗିଲା? ହଁ, ମତେ ଭଲ ଲାଗିଲା। ମୁଁ ତ ଦେଖେଇକି ଆଗରେ କହୁନ। ସମ୍ବିସାର ଏଠି ମତେ କ୍ୟାମେରାରେ ଆଣିକି ନିଜେ ଦେଖିଲା ବେଳକୁ ଖାଉଛନ୍ତି। ଭଲ ଲାଗୁଛି, ଆଉ ଖାଇବିନି କଣ କରିବି? ଆପଣ ଦେଖିପାରିଲେ ସମ୍ବିସାର ଏଗୁଡ଼ା ଖାଉଛନ୍ତି। ମୁଁ ଖାଇଛି, ଅଳ୍ପ ଖାଇଛି, ଯେହେତୁ ମୋ ପେଟ ପୁରିଗଲା। ଛୋଟ ପେଟଟା ମୁଁ ଅଳ୍ପ ଖାଇବି। ଖାଇବାକୁ ନା ମୁଁ ଅନଉନି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ମୁଁ ଖାଇବାରେ କନସେନ୍ଟ୍ରେଟ୍ କରୁଛି। ଦେଖା ହବ ନେକ୍ସଟ ବ୍ଲଗରେ। ବାଏ। ସମ୍ବିସାର ବାଏ କରିଦେ। ବାଏ। ଖାଇବାରେ ଆଉଥରେ ବାଏ କରିଦେବି। ବାଏ।